ହ୍ୟାଲୋ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ କରୁଅଛି। ଆଜି ପିଲାମାନେ ଆମେ ଭାରତର ସମ୍ବିଧାନ ସମ୍ପର୍କରେ ଆଲୋଚନା କରିବା। ଭାରତର ସମ୍ବିଧାନ ପ୍ରସ୍ତୁତି, ସମ୍ବିଧାନର ମୁଖବନ୍ଧ ସମ୍ପର୍କରେ ଆଜି ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ତୁମ ସହିତ ମୁଁ ଆଲୋଚନା କରିବି। ତା ସହିତ କିଛି ବଛା ବଛା MCQ ମଧ୍ୟ ଡିସ୍କସନ୍ କରିବି। ମନେ ରଖିଥାଅ ପିଲାମାନେ, ଯେଉଁ ସମ୍ବିଧାନ, ଯେଉଁ ଭାରତର ସମ୍ବିଧାନ +2 ପ୍ରଥମ ବର୍ଷ ରାଜନୀତି ବିଜ୍ଞାନରେ ମଧ୍ୟ ରହିଛି। ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, CT, BEd, OTET, OSSTET, OSSC ସବୁ ଏକ୍ଜାମ୍ରେ ଛୁଆ ଆର କ୍ୱେଶ୍ଚନ୍ ଆସିଥାଏ। ତେଣୁ ବର୍ତ୍ତମାନ ମୁଁ ଏଇ ବିଷୟରେ ଆଲୋଚନା ଛୁଆ କରୁଛି। ମନେ ରଖିଥାଉ ଛୁଆ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ସରିଲା, ସେତେବେଳେ ଇଂଲଣ୍ଡର ନୂତନ କରି ସରକାର ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି, ଯିଏକି ସରକାରକୁ ଆସିଥିଲେ ଏବଂ ସେ ଆସିଲା ପରେ ଭାରତକୁ 1946 ମସିହାରେ କ୍ୟାବିନେଟ୍ ମିଶନ ପଠାଇଥିଲେ ଏବଂ ଏହି ମିଶନର ପ୍ରସ୍ତାବ ଅନୁଯାୟୀ ଭାରତର ଶାସନ ବିଧାୟକ ସଭା ଗଠିତ ହୋଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ୍ ମିଶନ ବିଶେଷ ଫଳପ୍ରଦ ହୋଇପାରିନଥିଲା, କାରଣ ମୁସଲିମ ଲିଗ୍ ନେତା ଜିନ୍ନା ଏହାକୁ ସମର୍ଥନ କରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶାସନ ବିଧାୟକ ସଭାର ପ୍ରଥମ ଅଧିବେଶନ 1946 ମସିହା ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ବସିଥିଲା। ମନେ ରଖିଥାଅ ଛୁଆ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ 1946 ମସିହା ଡିସେମ୍ବର 9 ତାରିଖ ଦିନ ଦିଲ୍ଲୀଠାରେ ତାର ଅଧିବେଶନ ବସିଥିଲା ଏବଂ ସେଇ ଦିନ ସଚିଦାନନ୍ଦ ସିହ୍ନା ତାର ସଭାପତିତ୍ୱ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି, ତାଙ୍କୁ ସ୍ଥାୟୀ ସଭାପତି ଭାବେ ନିର୍ବାଚିତ କରାଯାଇଥିଲା ଏବଂ ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସଭାପତିତ୍ୱରେ ଏକ ଚିଠା ପ୍ରଣୟନ ସମିତି ଗଠିତ ହୋଇଥିଲା। ମନେ ରଖିଥାଅ, ଡ୍ରାଫ୍ଟିଂ କମିଟିର ମୁଖ୍ୟ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ମନେ ରଖିଥାଅ, ଆମ୍ବେଦକରକୁ ଆଧୁନିକ ଭାରତର ମନୁ ବା ଭାରତ ସମ୍ବିଧାନର ଜନକ ବୋଲି ଅଭିହିତ କରାଯାଏ। ମନେ ରହିଲା ଛୁଆ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଭାରତ ସମ୍ବିଧାନ ଜନକ କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ଏଇ ଯେଉଁ ସମ୍ବିଧାନ ପ୍ରଣୟନ ଛୁଆ ସଭା ବସିଲା 1946 ମସିହା ଡିସେମ୍ବର 9, ସେଇଦିନରୁ 1949 ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ତାର କାର୍ଯ୍ୟ ଚାଲିଥିଲା। ଏବଂ ଏହା ତିଆରି ହେବା ପାଇଁ, ମନେ ରଖିଥାଅ, ସର୍ଟ କ୍ୱେଶ୍ଚନ୍ ସବୁବେଳେ ଆସେ ଯେ ଭାରତର ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ। ଏବଂ ଯେତେବେଳେ ସମ୍ବିଧାନ ତିଆରି ହେଲା, ସେତେବେଳେ ଆମର ମୂଳ ସମ୍ବିଧାନରେ 395ଟି ଧାରା ଥିଲା, ଆଠଟି ଅନୁସୂଚୀ ଥିଲା। ଏବଂ ଏଇ ଯେଉଁ ସମ୍ବିଧାନଟି ଛୁଆ ତିଆରି ହୋଇଥିଲା ଏବଂ ଏଇ ସମ୍ବିଧାନଟି 1946 ମସିହା ନଭେମ୍ବର 26 ତାରିଖ ଦିନ ବିଧାୟକ ସଭା ଦ୍ୱାରା ଅନୁମୋଦିତ ହୋଇଥିଲା। କେବେ ଅନୁମୋଦିତ ହୋଇଥିଲା ଛୁଆ ନା 1946 ନଭେମ୍ବର 26। କିନ୍ତୁ ସମ୍ବିଧାନ କାର୍ଯ୍ୟକାରୀ ହେଇନଥିଲା। ସ୍ୱାଧୀନ ଭାରତର ଏହି ସମ୍ବିଧାନ 1950 ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ମନେ ରଖିଥାଅ ବାର ଛୁଆ, ମନେ ରଖିଥାଅ, ସବୁବେଳେ କ୍ୱେଶ୍ଚନ୍ ଆସିଥାଏ ଯେ ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା ଏବଂ 1952 ମସିହା ପ୍ରଥମ ଥର ଭାରତରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କେବେ ହେଇଥିଲା? 1952। ମନେ ରଖିଥିବ ପିଲାମାନେ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କିଏ? ଜବାହରଲାଲ ନେହେରୁ। ଏବଂ ରାଷ୍ଟ୍ରପତି ହେଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ଛୁଆ ସମ୍ବିଧାନ ହେଉଛି ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। ଏବଂ ଭାରତର ସମ୍ବିଧାନ ତିଆରି ହେବା ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ତିଆରି ହୋଇସାରିଥିଲା, କାରଣ ଯୁକ୍ତରାଷ୍ଟ୍ର ଆମେରିକା ଛୁଆ 1776ରେ ତାର ସ୍ୱାଧୀନତା ଘୋଷଣା କରିସାରିଥିଲା। ଏବଂ ଭାରତର ସମ୍ବିଧାନ, ଆମେରିକାର ଯେଉଁ ସମ୍ବିଧାନ ପ୍ରଣୀତ ହେଲା, ତା ପରଠୁ ଲିଖିତ ସମ୍ବିଧାନ ଗୋଟିଏ ମୁଖବନ୍ଧ ରହିବାର ବ୍ୟବସ୍ଥା ଗ୍ରହଣ କରିଛି। ଏବଂ ଏଇଟାକୁ ବା ସମ୍ବିଧାନର ମୁଖବନ୍ଧକୁ ଛୁଆ ଭାରତର ଆତ୍ମା ବା ଦର୍ପଣ ବୋଲି କୁହାଯାଇଥାଏ। ଆଉ ଏଇ ଭାରତୀୟ ସମ୍ବିଧାନର ପ୍ରାକ୍ କଥନରେ ଉଲ୍ଲେଖ ଅଛି, ଆମ୍ଭେ ଭାରତୀୟ ମାନେ, we the people of ଇଣ୍ଡିଆରୁ ଆରମ୍ଭ ହୋଇଛି। ଏଥିରୁ ପ୍ରମାଣ କରିଥାଏ ଯେ ଭାରତର ଲୋକମାନେ ସମ୍ବିଧାନର ସମସ୍ତ କ୍ଷମତାର ମୂଳଧାରା ଅଟନ୍ତି। ମନେ ରଖିଥାଅ, ଭାରତର ଲୋକମାନେ ହିଁ ଶାସନର ମୁଖ୍ୟ ଥାଆନ୍ତି ଏବଂ ଭାରତର ମୁଖବନ୍ଧ ମଧ୍ୟ ଦର୍ଶାଇଥାଏ ଯେ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ମନେ ରଖିଥାଅ ଯେ ଡକ୍ଟର ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ଏବଂ ଭାରତରେ ସାଧାରଣତଃ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ଲୋକ ପ୍ରତିନିଧିମୂଳକ। ଏବଂ ଆମେ ଛୁଆ ଆମ ଭାରତରେ ଯେଉଁ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ନିର୍ବାଚିତ ହେଲେ ସେ ଜଣେ ଲୋକସଭା ସାଂସଦ। ଏବଂ ଆମେ ଭୋଟ ଦେଇକି, ସାଧାରଣତଃ ଏ ଲୋକମାନେ ଭୋଟ ଦେଇକି ଲୋକସଭାର ପ୍ରତିନିଧିମାନଙ୍କୁ ଆମେ ବାଛିଥାଉ। ସେଥିପାଇଁ ଯେ ଭାରତ ହେଉଛି ପୃଥିବୀର ଏକ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଏବଂ ଭାରତରେ ଛୁଆ 1976 ମସିହା ଯେଉଁ ସମ୍ବିଧାନ, ଯେଉଁ ମୁଖବନ୍ଧ ରହିଛି, 1976 ମସିହା, ଭେରି ଭେରି ଇମ୍ପୋର୍ଟାଣ୍ଟ, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସଂଶୋଧିତ ହୋଇ ସମାଜବାଦ, ଧର୍ମନିରପେକ୍ଷ ଏବଂ ଜାତୀୟ ସଂହତି এই ଶବ୍ଦତ୍ରୟକୁ ଯୋଗ କରାଯାଇଛି। ବହୁତ ଥର ଛୁଆ ଏକ୍ଜାମରେ ଏଗୁଡ଼ା ଆସିଥାଏ। ଅଧିକାଂଶ ସମୟରେ କ୍ୱେଶ୍ଚନ୍ ଆସିଥାଏ ଯେ କେତେତମ ସମ୍ବିଧାନ ନା 42ତମ। କେଉଁ ମସିହାରେ ଧର୍ମନିରପେକ୍ଷ ଶବ୍ଦ ସଂଯୋଗ କରାଗଲା ନା 1976। ଏବଂ ଭାରତର ସମ୍ବିଧାନ ଛୁଆ କେବଳ ଗୋଟିଏ ଦେଶରୁ ଆସିନଥାଏ। ଭାରତର ସମ୍ବିଧାନ ବିଭିନ୍ନ ଦେଶର ସମ୍ବିଧାନରୁ ଉଦ୍ଧୃତ ହୋଇଛି। ଯେମିତି ଉଦାହରଣ ଦେଖିବା ଛୁଆ, ମୌଳିକ ଅଧିକାର। ମୌଳିକ ଅଧିକାର ସାଧାରଣତଃ ଜାଣିଥିବ ଯେ ପ୍ରଥମ ମୂଳ ସମ୍ବିଧାନରେ ଆମର ସାତୋଟି ମୌଳିକ ଅଧିକାର ଥିଲା। ସମ୍ପତ୍ତିଗତ ଅଧିକାର ଯେଉଁ 31 ଧାରା ଥିଲା, ତାକୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ଯେଉଁ ଛଅଟି ମୌଳିକ ଅଧିକାର ଅଛି, ସେଟା କେଉଁଠୁ ଆସିଥିଲା ଛୁଆ ନା ଆମେରିକାରୁ ଆସିଥିଲା। ଯେଉଁ ଭାରତର ଯେଉଁ ସଂସଦୀୟ ସରକାର ଅଛି, ସଂସଦୀୟ ସଂସଦ କାହାକୁ କୁହାଯାଏ? ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ବା ପାର୍ଲାମେଣ୍ଟ ଗଠିତ। ଯେଉଁ ସଂସଦୀୟ ସରକାର ରହିଛି, ଯେଉଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ରହିଛନ୍ତି, ଏଇଟା କେଉଁଠୁ ଆସିଛି ନା ଇଂଲଣ୍ଡରୁ। ଏବଂ ଭାରତ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଭାରତର ଆୟର୍ଲାଣ୍ଡରୁ ଆସିଛି। ଏବଂ ଉଚ୍ଚତମ ଏବଂ ଉଚ୍ଚ ନ୍ୟାୟାଳୟ ବିଚାରପତି ମାନଙ୍କର ପଦଚ୍ୟୁତି, ସେଇଟା କେଉଁଠୁ ଆସିଛି ଛୁଆ ନା ଅଷ୍ଟ୍ରେଲିଆରୁ ଆସିଛି। ଜର୍ମାନୀରୁ ଆସିଛି ଆମର କ'ଣ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା। ଛୁଆ ମନେ ରଖିଥା, ତିନୋଟି ଆମର ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା ଅଛି। ଗୋଟେ ହେଲା 352। 352 ହେଉଛି ଯେ ଜାତୀୟ ଜରୁରୀ ପରିସ୍ଥିତି। 356ରେ ରାଷ୍ଟ୍ରପତିଙ୍କର କ'ଣ ଅଛି ନା ରାଜ୍ୟମାନଙ୍କର ରାଷ୍ଟ୍ରପତି ଶାସନ। ଏବଂ 360ରେ କ'ଣ ଅଛି ନା ଆର୍ଥିକ ଜରୁରୀ ପରିସ୍ଥିତି। ସାଧାରଣତଃ ଏ ତିନୋଟି ଜରୁରୀ କ୍ଷମତା ରାଷ୍ଟ୍ରପତି ବ୍ୟବହାର କରିଥାନ୍ତି। ଏବଂ ଯେତେବେଳେ ଭାରତ ସମ୍ବିଧାନ ଛୁଆ ତିଆରି ହେଲା, ବର୍ତ୍ତମାନ ଯେଉଁ ସମ୍ବିଧାନ ଆମର ରହିଛି, ପ୍ରଥମେ ଥିଲା 395ଟି ଧାରା, ଆଠଟି ଅନୁସୂଚୀ। କିନ୍ତୁ ବର୍ତ୍ତମାନରେ କ'ଣ ଅଛି? ଭାରତରେ 395ଟି ଧାରା, 12ଟି ଅନୁସୂଚୀ ଅଛି। ଏବଂ ପୃଥିବୀରେ ଭାରତର ସମ୍ବିଧାନ ହେଉଛି ବୃହତ୍ତମ ସମ୍ବିଧାନ। ଏବଂ ସେଥିପାଇଁ ଆଇଭର ଜେନିକ୍ସ ସେ କହିଥିଲେ ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଅମରାବତୀ ବା ସ୍ୱର୍ଗ ବୋଲି ଅଭିହିତ କରିଥିଲେ। ପିଲାମାନେ ମନେ ରଖିଥାଅ, ଯେଉଁ ଭାରତର ଯେଉଁ ସମ୍ବିଧାନ ରହିଛି, ଯେଉଁ ସମ୍ବିଧାନ ସଂଶୋଧନ କରାଯାଉଛି, ସେ ସଂଶୋଧନ କେଉଁ ପ୍ରଣାଳୀରେ କରାଯାଉଛି ଯେ ସମ୍ବିଧାନର 368 ଧାରା ଅନୁସାରେ ଯେ ଭାରତର ସମ୍ବିଧାନ ସଂଶୋଧନ କରାଯାଉଛି। କେଉଁ ଧାରା ନା 368। ମନେ ରଖିଥାଅ ଯେ ଭାରତ ହେଉଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ସମଷ୍ଟି। ସମ୍ବିଧାନ 1ରେ ଉଲ୍ଲେଖ କରାଯାଇଛି ଯେ ଭାରତ ରାଜ୍ୟମାନଙ୍କର ସମ୍ମିଳନୀ ଅଟେ। ଏବଂ ଭାରତରେ ଯେତେବେଳେ ସମ୍ବିଧାନ ସଂଶୋଧନ କରାଯାଏ, ସାଧାରଣତଃ ସଂସଦରେ ଯେଉଁ ସଂଖ୍ୟାଗରିଷ୍ଠତା ସଭ୍ୟଙ୍କର ସମର୍ଥନରେ ଭାରତର ସମ୍ବିଧାନ ସଂଶୋଧିତ ହୋଇଥାଏ। ସେଥିପାଇଁ ଭାରତର ସମ୍ବିଧାନ କୁହନ୍ତି ନମନୀୟ ସମ୍ବିଧାନ। ଏବଂ ଭାରତର ସମ୍ବିଧାନ ମଧ୍ୟ ଉଭୟ ନମନୀୟ ଏବଂ ଅନମନୀୟ ଅଟେ। ଏବଂ ମନେ ରଖିଥାଉ ଛୁଆ, 42ତମ ସମ୍ବିଧାନ ସଂଶୋଧନକୁ ସଂକ୍ଷିପ୍ତ ସମ୍ବିଧାନ କୁହାଯାଏ। ଆଉ 52ତମ ସମ୍ବିଧାନ ସଂଶୋଧନ ଦଳ ବଦଳ ନିରୋଧ ଆଇନକୁ 10ମ ଅନୁସୂଚୀରେ ଯୋଗ କରିଥିଲା। ଏବଂ 61ତମ ସମ୍ବିଧାନ ସଂଶୋଧନ ଆଇନ ଭୋଟରମାନଙ୍କ ବୟସକୁ 21ରୁ 18କୁ ହ୍ରାସ କରିଥିଲା। ମନେ ରଖିଥାଉ ଛୁଆ, ଭାରତର ଯେତେବେଳେ ସମ୍ବିଧାନ କାର୍ଯ୍ୟକାରୀ କରାଗଲା, ଇଲେକ୍ସନ୍ ହେଲା, ନିର୍ବାଚନ ହେଲା, ନିର୍ବାଚନ ବେଳେ 21 ବର୍ଷ ଥିଲା। କିନ୍ତୁ ମନେ ରଖିଥାଅ, ପରୀକ୍ଷାର କ୍ୱେଶ୍ଚନ୍ ଆସେ, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଯେ ଭୋଟରମାନଙ୍କର ବୟସ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଗଲା? ମନେ ରଖିଥାଅ ଛୁଆ, ରାଜୀବ ଗାନ୍ଧୀଙ୍କ ସମୟରେ ହୋଇଥିଲା। ଏବଂ ମନେ ରଖିଥାଉ ଛୁଆ ଯେ ଭାରତରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁ 30 ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି ଏବଂ ସହରାଞ୍ଚଳମାନଙ୍କର ସ୍ୱାୟତ୍ତ ଶାସନ ରହିଛି, ସାଧାରଣତଃ ବଳବନ୍ତ ରାୟ ମେହେଟା କମିଟିଙ୍କ ସୁପାରିଶ କ୍ରମେ ଆରମ୍ଭ ହୋଇଥିଲା। ଏବଂ 73ତମ ସମ୍ବିଧାନ, ମନେ ରଖିଥାଉ ଛୁଆ, କେତେତମ? 73ତମ, ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବିଷୟରେ ବର୍ଣ୍ଣନା କରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ, ସବୁବେଳେ ପରୀକ୍ଷାରେ ଆସେ, +2 ପରୀକ୍ଷାରେ ତ କମ୍ପଲସରି ଆସେ ଏବଂ ବିଭିନ୍ନ ଜିକେ, ବିଭିନ୍ନ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆସେ। 73ତମ ସମ୍ବିଧାନ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରୁଛି। ଏବଂ ସହରାଞ୍ଚଳରେ କେତେତମ ସମ୍ବିଧାନ? 74ତମ ସମ୍ବିଧାନ ଆଇନ ଅନୁସାରେ କାର୍ଯ୍ୟକାରୀ କରୁଛି। ଏବଂ ଛୁଆ ମନେ ରଖିଥାଅ, ଆମର ଯେତେବେଳେ ପ୍ରଥମେ ମୌଳିକ କର୍ତ୍ତବ୍ୟ ଥିଲା, ଆମର ମୌଳିକ କର୍ତ୍ତବ୍ୟ ପ୍ରଥମେ 10ଟି ଥିଲା। ସମ୍ବିଧାନର ଚତୁର୍ଥ ଭାଗରେ ମୌଳିକ କର୍ତ୍ତବ୍ୟ ରହିଛି। ଏବଂ ଏ ମୌଳିକ କର୍ତ୍ତବ୍ୟଟା ଆମର କେଉଁ ଦେଶରୁ ଆସିଛି? ସବୁବେଳେ କ୍ୱେଶ୍ଚନ୍ ଆସେ, ସୋଭିଏତ ରୁଷିଆରୁ ଆସିଛି। ଯେ ମୂଳ ସମ୍ବିଧାନରେ ପ୍ରଥମ ଆମର ଥିଲା କ'ଣ ନା 10ଟି ମୌଳିକ କର୍ତ୍ତବ୍ୟ ଥିଲା। କିନ୍ତୁ 2002 ମସିହା 86ତମ ସଂଶୋଧନ ଅନୁସାରେ ଆମର ଆଉ ଗୋଟେ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି। ତେଣୁ ବର୍ତ୍ତମାନ ଆମର 11ତମ ମୌଳିକ କର୍ତ୍ତବ୍ୟ ରହିଛି, 11ଟି। ଛୁଆ ଦେଖ, ବର୍ତ୍ତମାନ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନର ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତା ଆବଶ୍ୟକ ହେଉଥିବା ବେଳେ ଦେଶ ସମ୍ବିଧାନରେ ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାର ଆବଶ୍ୟକ ଦେଖାଯାଏ। ମନେ ରଖିଥାଉ ଛୁଆ, ନମନୀୟ ସମ୍ବିଧାନର ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତା ଆବଶ୍ୟକ ହୋଇଥାଏ, କିନ୍ତୁ ଅନମନୀୟ ସମ୍ବିଧାନରେ ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକ ଦେଖାଯାଏ। 2 ନମ୍ବର କ୍ୱେଶ୍ଚନ୍ ଛୁଆ, ଯେ ଭାରତର ସମ୍ବିଧାନର ଦର୍ପଣ ଡେସ୍ ଅଟେ। ଯେ ମନେ ରଖିଥାଅ, 1 ଅପସନ୍ ମୌଳିକ ଅଧିକାର, ଖ ମୌଳିକ କର୍ତ୍ତବ୍ୟ, ଗ ପ୍ରାକ୍ କଥନ ବା ମୁଖବନ୍ଧ, ଘ ନ୍ୟାୟପାଳିକା। ମନେ ରଖିଥାଅ ଛୁଆ, ଉତ୍ତର ହେଉଛି ଗ ପ୍ରାକ୍ କଥନ ବା ମୁଖବନ୍ଧ। 3 ନମ୍ବର କ୍ୱେଶ୍ଚନ୍ ଛୁଆ, ସେ କହିଛି ଯେ ଭାରତ ସମ୍ବିଧାନରେ କେତୋଟି ଧାରା, କେତୋଟି ଅନୁସୂଚୀ ଅଛି? କ ଅପସନ୍ 403 10, 403 12, 395 10, 395 12। ମନେ ରଖିଥାଉ ଛୁଆ, ବର୍ତ୍ତମାନ ଆମ ସମ୍ବିଧାନରେ 395ଟି ଧାରା ଅଛି, 12ଟି ଅନୁଚ୍ଛେଦ ଅଛି। କିନ୍ତୁ ଯେତେବେଳେ ମୂଳ ସମ୍ବିଧାନ ଛୁଆ ହେଇଥିଲା, ମନେ ପକାଅ, ମୂଳ ସମ୍ବିଧାନରେ 345 ଧାରା ଥିଲା ଏବଂ 8ଟି ଅନୁସୂଚୀ ଥିଲା। 4 ନମ୍ବର, ଭାରତୀୟ ସମ୍ବିଧାନରେ କେତୋଟି ସ୍ତମ୍ଭ ଅଛି? କ 5 ଗୋଟି, ଖ 6 ଗୋଟି, ଗ 4 ଗୋଟି, ଘ 3 ଗୋଟି। ଉତ୍ତରଟି ହେଉଛି 5 ଗୋଟି। ଭାରତୀୟ ନାଗରିକ ଦେଶ ନାଗରିକତ୍ୱ ପ୍ରାପ୍ତ ହୋଇଛି। କ ଏକକ, ଖ ଦ୍ୱୈତ୍ୟ, ଗ ତ୍ରୟ, ଘ ମିଶ୍ରିତ। ମନେ ରଖିଥାଅ, ଭାରତରେ ଏକକ ନାଗରିକ। ଛୁଆ, ଏଇଠି ଗୋଟେ କଥା ମନେ ରଖିଥିବ ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ୍ୟ ନାଗରିକତା ବ୍ୟବସ୍ଥା ପ୍ରଚଳିତ। 6 ନମ୍ବର କ୍ୱେଶ୍ଚନ୍ ଛୁଆ, ଭାରତରେ ଏକ ଦେଶ ଓ ଦେଶ ନ୍ୟାୟପାଳିକା ପ୍ରତିଷ୍ଠା କରାଯାଇଛି। କ ସ୍ୱାଧୀନ ନିରପେକ୍ଷ, ଖ ବଶୀଭୂତ ଧର୍ମ ନିରପେକ୍ଷ, ଗ ସ୍ୱାଧୀନ ବିଜ୍ଞ, ଘ ନିରପେକ୍ଷ ସାଧୁ। ମନେ ରଖିଥାଅ ଛୁଆ ଯେ ଭାରତର ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଛି। ଭାରତରେ ଡେସ୍ ଭୋଟ ପ୍ରଥା ପ୍ରଚଳିତ। କ ସାର୍ବଜନୀନ ସାବାଳକ, ଖ ଜାତିଗତ, ଗ ସାମ୍ପ୍ରଦାୟିକ, ଘ ଧର୍ମଗତ। ମନେ ରଖିଥାଅ ଯେ ଭାରତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ତା ମାନେ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦେଇପାରନ୍ତି। ସମ୍ବିଧାନର ମୁଖବନ୍ଧରେ ଥିବା ଡେସ୍ ପଦଟି ସମ୍ବିଧାନର ଉତ୍ସ ସମ୍ପର୍କରେ ସୂଚନା ଦିଏ। କ ସମାନତା, ଖ ସ୍ୱତନ୍ତ୍ରତା, ଗ ଭାତୃଭାବ, ଘ ଆମ୍ଭେ ଭାରତବାସୀ। ମୂଳତଃ ଘ ଉତ୍ତର ଆମ୍ଭେ ଭାରତବାସୀ। ଭାରତ ଏକ ସାର୍ବଭୌମ ସମାଜବାଦୀ ଡେସ୍ ଗଣତାନ୍ତ୍ରିକ ସାଧାରଣ ରାଷ୍ଟ୍ର ଅଟେ। କ ପରୋକ୍ଷ, ଖ ଧର୍ମନିରପେକ୍ଷ, ଗ ଉଦାରବାଦୀ, ଘ ଗାନ୍ଧୀବାଦୀ। ମନେ ରଖିଥାଅ ଯେ ଭାରତ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। 10 ନମ୍ବର, ଭାରତୀୟ ସମ୍ବିଧାନ ଲୋକମାନଙ୍କୁ କେଉଁ ନ୍ୟାୟ ପ୍ରଦାନ କରିଛି? କ ସାମାଜିକ, ଅର୍ଥନୈତିକ, ରାଜନୈତିକ, ଖ ନୈତିକ, ଅର୍ଥନୈତିକ, ଆଇନଗତ, ଗ ଉଦାରବାଦୀ, ସାମାଜିକ, ଆର୍ଥିକ। ମନେ ରଖିଥାଅ ଏଟା ହେଉଛି କ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ। ଭାରତ ଗୋଟିଏ ଡେସ୍ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ର ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନରେ କୌଣସି ଧର୍ମ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। କ ଅପସନ୍ ସମାଜବାଦୀ, ଖ ଧର୍ମନିରପେକ୍ଷ, ଗ ଉଦାରବାଦୀ, ଘ ଗାନ୍ଧୀବାଦୀ। ମନେ ରଖିଥାଅ ଯେ ଭାରତ ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, କାରଣ ଭାରତରେ କୌଣସି ଗୋଟିଏ ଧର୍ମକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କ 28 7, ଖ 30 8, ଗ 28 10, ଘ 28 8। ମନେ ରଖିଥାଅ ଉତ୍ତରଟି ଅପସନ୍ରେ ଭୁଲ ଦେଇଛି, କାରଣ ସମ୍ବିଧାନ ଭାରତରେ ଚେଞ୍ଜ ହେଉଛି ବାରମ୍ବାର। ବର୍ତ୍ତମାନ ଅଛି ଆମର 28ଟି ରାଜ୍ୟ ଅଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର କେଉଁ ଭାଗରେ ଲିପିବଦ୍ଧ ହୋଇଛି? କ ଚତୁର୍ଥ, ଖ ଚତୁର୍ଥ କ, ଗ ତୃତୀୟ, ଘ ଏକାଦଶ। ମନେ ରଖିଥାଅ ଛୁଆ ଯେ ଭାରତ ସମ୍ବିଧାନର ତୃତୀୟ ଭାଗରେ ଅଛି। ମନେ ରଖିଥାଅ ଭାରତ ସମ୍ବିଧାନରେ ଆମର କେତେଟା ମୌଳିକ ଅଧିକାର ଅଛି ନା ପ୍ରଥମ ସମ୍ବିଧାନରେ ଆମର 7ଟି ଥିଲା, କିନ୍ତୁ ସମ୍ପତ୍ତିଗତ ଅଧିକାର ଯେଉଁଟା 31 ଧାରାରେ ଥିଲା ତାକୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ଆମର 6ଟି ମୌଳିକ ଅଧିକାର ରହିଛି। କେଉଁ ଭାଗ? ତୃତୀୟ ଭାଗ। କେଉଁ ଦେଶରୁ ଆସିଛି? ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଛି। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମ୍ବିଧାନର କେଉଁ ଭାଗରେ ଲିପିବଦ୍ଧ ରହିଛି? ପିଲାମାନଙ୍କ ତ ଚତୁର୍ଥ ଭାଗ। ଏଠି ମନେ ରଖିଥିବା ପିଲା, ଯେଉଁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଆମର ଆୟରଲାଣ୍ଡରୁ ଆସିଛି ଏବଂ ଭାରତ ସମ୍ବିଧାନର 36ରୁ 51 ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି। ପିଲାମାନେ ମନେ ରଖିଲ କେଉଁ ଭାଗ? ଚତୁର୍ଥ ଭାଗ। ମୌଳିକ ଅଧିକାର କେଉଁ ଭାଗ? ତୃତୀୟ ଭାଗ। ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ଡେସ୍ରେ ଲିପିବଦ୍ଧ ହୋଇ ରହିଛି। କ ମୌଳିକ ଅଧିକାର, ଖ ରାଷ୍ଟ୍ର ନିୟାମକ ତତ୍ତ୍ୱ, ମୁଖବନ୍ଧ, ମୌଳିକ କର୍ତ୍ତବ୍ୟ। ଉତ୍ତର ହେଉଛି ମୁଖବନ୍ଧ। ଭାରତୀୟ ସମ୍ବିଧାନ ଉଭୟ ଡେସ୍ ଏବଂ ଡେସ୍ ଅଟେ। କ ନମନୀୟ ଉଦାରବାଦୀ, ଖ ସମାଜବାଦୀ ଅନମନୀୟ, ଗ ଗାନ୍ଧୀବାଦୀ ନମନୀୟ, ଘ ନମନୀୟ ଅନମନୀୟ। ମୂଳତଃ ଘ ଅପସନ୍ ନମନୀୟ ଓ ଅନମନୀୟ। ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକାରରେ ଡେସ୍। କ ଅପସନ୍ ସଂଘୀୟ ଐକିକ, ଖ ଐକିକ ସଂଘୀୟ, ଗ ସମାଜବାଦୀ ସଂଘୀୟ, ଘ ଉଦାରବାଦୀ ଐକିକ। ପିଲାମାନେ ମନେ ରଖିଥାଅ ଯେ ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକାରରେ ଐକିକ। ତାର ଅର୍ଥ ହେଉଛି ଯେ ଭାରତ ହେଉଛି ପୃଥିବୀର ବୃହତ୍ତମ ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ଛୁଆ କାହାକୁ କହିବା ନା ଯେଉଁ ରାଷ୍ଟ୍ରରେ ଦୁଇଟି ସରକାର ଥାଏ, କେନ୍ଦ୍ରରେ କେନ୍ଦ୍ର ସରକାର, ରାଜ୍ୟରେ ରାଜ୍ୟ ସରକାର। ଆଉ ଭାରତ ହେଉଛି ପୃଥିବୀର ବୃହତ୍ତମ ସଂଘୀୟ ରାଷ୍ଟ୍ର। କିନ୍ତୁ ଛୁଆ ମନେ ରଖିଥାଅ ଯେ ଭାରତର କିଛି ନୀତି ରହିଛି, ଯେଉଁ ନୀତିରେ କେବଳ କେନ୍ଦ୍ର ସରକାରଙ୍କର ସମସ୍ତ ନିୟମ କାର୍ଯ୍ୟକାରୀ ହୋଇଥାଏ। ସେଥିପାଇଁ ତାକୁ ମଧ୍ୟ ବେଳେବେଳେ ଐତିହାସ ବା ରାଜନୀତିଜ୍ଞମାନେ କୁହନ୍ତି ଯେ ଭାରତ ମଧ୍ୟ ଐକିକ ରାଷ୍ଟ୍ର। 8 ନମ୍ବର ଛୁଆ, ଦାୟିତ୍ୱଶୀଳ ସରକାର ଡେସ୍ ଶାସନର ଏକ ମୁଖ୍ୟ ବୈଶିଷ୍ଟ୍ୟ। କ ରାଷ୍ଟ୍ରପତୀୟ, ଖ ସଂସଦୀୟ, ଗ ଗଣତାନ୍ତ୍ରିକ, ଘ ଏକଛତ୍ରବାଦୀ। ଉତ୍ତର ଛୁଆ ହେଉଛି ଖ ସଂସଦୀୟ। ସମ୍ବିଧାନ ସଂଶୋଧନ ପ୍ରଣାଳୀ କେ ଧାରାରେ ଲିପିବଦ୍ଧ ରହିଛି? କ 365, ଖ 366, ଗ 368, ଘ 370। ଉତ୍ତର ଛୁଆ ହେଉଛି 368। ଦେଖ 20 ନମ୍ବର, ସମ୍ବିଧାନର ପ୍ରଥମ ଧାରାରେ ଭାରତକୁ ଏକ ରାଜ୍ୟମାନଙ୍କର ଡେସ୍ ରୂପେ ବର୍ଣ୍ଣନା କରାଯାଇଛି। କ ମିଶ୍ରଣ, ଖ ସମ୍ମିଳନୀ, ଗ ରାଜ୍ୟ, ଘ ସଂଗଠନ। ମନେ ରଖିଥାଅ। ଖ ଅପସନ୍ ସମ୍ମିଳନୀ। ସମ୍ବିଧାନ ସଂଶୋଧନ କ୍ଷମତା ଡେସ୍ଠାରେ ନ୍ୟସ୍ତ କରାଯାଇଛି। ଉଚ୍ଚତମ ନ୍ୟାୟାଳୟ, ରାଷ୍ଟ୍ରପତି, ସଂସଦ, ପ୍ରଧାନମନ୍ତ୍ରୀ। ପିଲାମାନେ ରଖିଥାଅ ଯେ ଭାରତର ଯେଉଁ ସମ୍ବିଧାନରେ ସଂଶୋଧନ କରାଯାଉଛି, ତାହା କେବଳ ସଂସଦ ଠାରେ ନ୍ୟସ୍ତ କରାଯାଇଛି। ସଂସଦ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିକୁ ନେଇ ଗଠିତ। 22 ନମ୍ବର, ନିଜର କୌଣସି ରାଷ୍ଟ୍ରୀୟ ଧର୍ମ ନଥିବାରୁ ଭାରତ ଏକ ଦେଶ ରାଷ୍ଟ୍ର। କ ଧର୍ମ ନିରପେକ୍ଷ, ଖ ଧର୍ମଭିତ୍ତିକ, ଗ ଉଦାରବାଦୀ, ଘ ସାର୍ବଭୌମ। ଉତ୍ତରଟା ହେଉଛି ଧର୍ମ ନିରପେକ୍ଷ। 150ତମ ସମ୍ବିଧାନ ସଂଶୋଧନ ଆଇନ ମୌଳିକ କର୍ତ୍ତବ୍ୟ ଅଧ୍ୟାୟକୁ ସମ୍ବିଧାନର ଡେସ୍ ଖଣ୍ଡରେ ଓ ଡେସ୍ ଧାରାରେ ସଂଯୁକ୍ତ କରିଛି। ମନେ ରଖିଥାଉ ଛୁଆ, କ ଅପସନ୍ ଦେଇଛି 42 ଚତୁର୍ଥ କ, 51 କ, 44 ଚତୁର୍ଥ 51, 43 ତୃତୀୟ 52 କ, ଘ 42 ଚତୁର୍ଥ 52 କ। ଉତ୍ତର ଛୁଆ ହେଉଛି କ ଅପସନ୍ ଯେ 42ତମ ସଂଶୋଧନ ଆଇନ କେଉଁ ଭାଗ ନା ଚତୁର୍ଥ ଭାଗର 51 କ ଧାରାରେ ଅଛି। ଦେଶ ସମ୍ବିଧାନ ଚିଠା ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ ଏବଂ ଯାହାକୁ ସମ୍ବିଧାନର ଜନକ କୁହାଯାଇଛି। ଏଇଟା ଅଛି ମଧ୍ୟ ଆଗ ଛୁଆ ମନେ ରଖିଥିବ ଯେ ଡକ୍ଟର ବି.ଆର୍. ଆମ୍ବେଦକରକୁ ସମ୍ବିଧାନର ଜନକ ରୂପେ ଅଭିହିତ କରାଯାଏ। ଗୋଟିଏ ସାଧାରଣତନ୍ତ୍ରରେ ରାଷ୍ଟ୍ରମୁଖ୍ୟ ଡେସ୍ ମନୋନୀତ, ବଂଶାନୁକ୍ରମିକ, ନିର୍ବାଚିତ, ସାମରିକ ବାହିନୀ ଦ୍ୱାରା ନିଯୁକ୍ତ। ମନେ ରଖିଥାଅ ଗ ନିର୍ବାଚିତ। ଭାରତର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? 1947 ଅଗଷ୍ଟ 15, 1949 ନଭେମ୍ବର 26, 1950 ଜାନୁଆରୀ 26, 1950 ଜାନୁଆରୀ 30। ମନେ ରଖିଥାଅ ଛୁଆ ଗ ଅପସନ୍ 1950 ଜାନୁଆରୀ 26।